ବୟସ ହେଉଛି କେବଳ ଗୋଟିଏ ସଂଖ୍ୟା, ଏହା କୌଣସି ଓଜନ ବହନ କରେ ନାହିଁ। ପ୍ରକୃତ ଓଜନ ହେଉଛି ଆପଣ ନିଜ ଜୀବନକାଳ ମଧ୍ୟରେ ଅନ୍ୟମାନଙ୍କ ଉପରେ କି ପ୍ରଭାବ ପକାଇଛନ୍ତି। ସତ କଥା ହେଉଛି, ପ୍ରଭାବ ପକାଇବା ପରି କାର୍ଯ୍ୟ ଆପଣ ଯେକୌଣସି ବୟସରେ କରିପାରିବେ। ଉଠ, ଜାଗ ଏବଂ ସମାଜରେ ଏକ ଛାପ ସୃଷ୍ଟି କଲା ପରି କାର୍ଯ୍ୟ କର, ଏହି ଉକ୍ତିକୁ ସତରେ ପ୍ରମାଣିତ କରିଛନ୍ତି ଆନ୍ଧ୍ରପ୍ରଦେଶ ବିଜୟନଗରମର ଚିଲୁକୁରି ସାନ୍ତମା। 95 ବର୍ଷୀୟ ସାନ୍ତମା ଆଣ୍ଠୁ ଅପରେସନ୍ ପରେ ବି ଥକି ଯାଇନାହାନ୍ତି କିମ୍ବା ଅଟକି ଯାଇନାହାନ୍ତି, ବରଂ ସେ ବୟସର ଦୁର୍ବଳ ମାନସିକତାକୁ ଭାଙ୍ଗିରୁଜି ଚୁର୍ମାର କରିଦେଇଛନ୍ତି ଏବଂ କର୍ତ୍ତବ୍ୟ ପଥରେ ଆଗେଇ ଚାଲିଛନ୍ତି। ଯାହା ଏହି ଭିଡ଼ିଓ ଦେଖି ଆପଣ ସ୍ପଷ୍ଟ ଭାବେ ବୁଝିପାରୁଥିବେ, ଆଶାବାଡ଼ି ସାହାଯ୍ୟରେ ପ୍ରତ୍ୟେକ ଦିନ 60 କିଲୋମିଟର ଯାତ୍ରା କରିଥାନ୍ତି ସାନ୍ତମା। ସେ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟରେ ମେଡିକାଲ, ଫିଜିକ୍ସ, ରେଡିଓଲୋଜି ଏବଂ ଆନେସ୍ଥେସିଆ ବିଷୟରେ ଶିକ୍ଷାଦାନ କରିଆସୁଛନ୍ତି। ତାଙ୍କ ତତ୍ତ୍ୱାବଧାନରେ 17 ଜଣ ଛାତ୍ରଛାତ୍ରୀ PhD କମ୍ପ୍ଲିଟ୍ କରିବାରେ ସକ୍ଷମ ହୋଇପାରିଛନ୍ତି। ତାଙ୍କର ଅନ୍ୟାନ୍ୟ ଗବେଷଣା କାର୍ଯ୍ୟ ସହିତ ସେ ଶ୍ରୀମଦ୍ ଭଗବତ୍ ଗୀତାକୁ ଇଂରାଜୀ ଏବଂ ତେଲୁଗୁ ଭାଷାରେ ଅନୁବାଦ କରିଥିଲେ। ସେ ଜଣେ ପ୍ରଫେସର ସାଙ୍ଗକୁ ପରୋପକାରୀ ମହିଳା ଭାବେ ଜଣାଶୁଣା। ନିଜ ଘରକୁ ଏକ ଟ୍ରଷ୍ଟକୁ ଦାନ କରି ନିଜେ ଭଡ଼ା ଘରେ ରହିବାର ମାନସିକତା ଖୁବ୍ କମ୍ ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଜଣେ ବରିଷ୍ଠ ପ୍ରଫେସର ଭାବେ ତାଙ୍କ ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ଼ରେ ସ୍ଥାନିତ କରିବାକୁ ତାଙ୍କର ଲକ୍ଷ୍ୟ ରହିଛି। ସାନ୍ତମ୍ମା ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା। ଶେଷରେ ଏତିକି କୁହାଯାଇପାରେ, ଯଦି ଆପଣଙ୍କ ମନରେ ଦୃଢ଼ ଇଚ୍ଛାଶକ୍ତି ଓ ନିଷ୍ଠା ଥିବ, ତେବେ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ପଥରେ ପହଞ୍ଚିବାକୁ କେହି ଅଟକାଇ ପାରିବେ ନାହିଁ। ଆସନ୍ତୁ ତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହେବା ଏବଂ କିଛି ଅଲଗା କରିବା, ଯାହା ପିଢ଼ି ପରେ ପିଢ଼ି ଆପଣଙ୍କୁ ମନେ ରଖିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।